ବନ୍ଧୁଗଣ, ଆମେ ଘର ବାହାରେ କିଛି ନା କିଛି ଗଛ ଶୋଭା ବଢ଼ାଇବା ପାଇଁ ଲଗାଇଥାଉ। ଅନେକ ସମୟରେ ଆମେ ଘରେ କେଉଁ ଗଛ ଲଗାଇବା ପାଇଁ ଅନେକ ଚିନ୍ତା କରିଥାଉ, ଯାହାଦ୍ୱାରା ଘରର ବାତାବରଣ ଶୁଦ୍ଧ ରହିବ। ଏମିତି କିଛି ଗଛ ଲଗାଇବା ଦ୍ୱାରା ଶୁଭ ଶକ୍ତି ଆସିବା ସହ ଘରେ ଦୁଷ୍ଟ ଶକ୍ତିର ଛାୟା ପଡ଼ିନଥାଏ। ଆଜି ଆମେ ଜାଣିବା ସେମିତି କିଛି ଗଛ ବିଷୟରେ, ଯାହାକୁ ଘରେ କିମ୍ବା ଘର ବାହାରେ ଲଗାଇବା ଉଚିତ ଅଟେ। ତୁଳସୀ ଗଛ। ଘରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ମନାଯାଏ। ଏହାକୁ ଘରର ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ବା ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ଘରେ ଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହା ସହ ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ଦିଆଯାଇଛି। ତୁଳସୀ ଗଛ ସହ ଗୃହରେ ବାଉଁଶ ଗଛ ଲଗାଇବା ଦ୍ୱାରା ସମୃଦ୍ଧି ଓ ଶୁଭ ଫଳ ମିଳିଥାଏ। ଏହି ଗଛ ଲଗାଇବା ଦ୍ୱାରା ଘରେ ଥିବା ଅଶୁଭ ଶକ୍ତି ଦୂର ହୋଇଯାଏ। ଏଣୁ ଛୋଟ ବାଉଁଶ ଗଛ ଘରେ ଲଗାଇବା ଉଚିତ। ମନି ପ୍ଲାଣ୍ଟକୁ ବାସ୍ତୁ ଅନୁଯାୟୀ ବହୁତ ମହତ୍ତ୍ୱ ମାନାଯାଏ। ଏହି ଗଛକୁ ପୂର୍ବ ବା ଉତ୍ତର ଦିଗରେ ଲଗାଇବା ଶୁଭ ହୋଇଥାଏ। ଏହି ଗଛକୁ ଲଗାଇବା ଦ୍ୱାରା ଧନ ସମ୍ପତ୍ତି ସହ ଜଡ଼ିତ ଅନେକ ସମସ୍ୟା ଦୂର ହୋଇଥାଏ। ଅଶୋକ ଗଛ ମଧ୍ୟ ଘରେ ଲଗାଇବା ଉଚିତ। ଅଶୋକର ଅର୍ଥ ହେଉଛି ଶୋକକୁ ଦୂର କରିବା। ଅଶୋକ ଗଛ ଘରେ ସୁଖ ସମୃଦ୍ଧି ଆଣିଥାଏ, ଏଣୁ ଏହାକୁ ଘରେ ଲଗାଇବା ଉଚିତ। କଦଳୀ ଗଛକୁ ଘରେ ଲଗାଇବା ଶୁଭ ହୋଇଥାଏ। ଏହାକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ବହୁତ ଭଲ ହୋଇଥାଏ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କ ସହ କଦଳୀ ଗଛକୁ ପୂଜା କରିବା ଉଚିତ। ଏହାଦ୍ୱାରା ବିଶେଷ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।